ପ୍ରେଜ୍ ଦ ଲର୍ଡ ମୋର ପ୍ରିୟ ବନ୍ଧୁଗଣ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରେମ ଭରା ନମସ୍କାର ମୁଁ ଆପଣମାନଙ୍କୁ ଜଣାଉଅଛି। ସମସ୍ତଙ୍କୁ ମୋର ନମସ୍କାର। ସର୍ବପ୍ରଥମେ ସେ ମହାନ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ, କାରଣ ତାଙ୍କ ବିବିଧ ଦୟା ସକାଶୁ ଆମର ବିନଷ୍ଟ ନହେଇ ଏ ପର୍ଯ୍ୟନ୍ତ ବଞ୍ଚିଛୁ। ଆଉ ସେ ଆମମାନଙ୍କୁ ଦୟା କରି ପ୍ରେମ କରି ଆଉ ଗୋଟେ ନୂଆ ଦିନ ଦେଖିବାକୁ ଦେଲେ, ନୂଆ ସକାଳ ଦେଖିବାକୁ ଦେଲେ। ସେଥିପାଇଁ ସେ ମହାନ ଆମର କୋଟି କୋଟି ଧନ୍ୟବାଦ ମୁଁ କରୁଛି, କାରଣ ତାଙ୍କର ଦୟା ନହେଲେ ଆମେ କିଛି କରିପାରିବା ନାହିଁ। ତାଙ୍କର ଦୟା ନହେଲେ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। କେବଳ ତାଙ୍କର ବିବିଧ ଦୟା ସକାଶୁ ଆମେ ବଞ୍ଚିଛୁ ଏବଂ ଆଉ ଗୋଟେ ନୂଆ ସକାଳ ନୂଆ ଦିନ ଦେଖିବାକୁ ପାଇଲୁ। ସେଥିପାଇଁ ସେ ମହାନ ପରମେଶ୍ୱରଙ୍କୁ ମୁଁ ବିଶେଷ କରି ଧନ୍ୟବାଦ ଦିଏ ଏବଂ ପ୍ରିୟ ଶ୍ରୋତା ବନ୍ଧୁଗଣ ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ, କାରଣ ବିଗତ ଦିନମାନଙ୍କରେ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରି ଆଉ ବାକ୍ୟ ଶୁଣିଛନ୍ତି ଏବଂ ପ୍ରେମ କରିଛନ୍ତି। ସେଥିପାଇଁ ଆପଣମାନଙ୍କୁ ମଧ୍ୟ ମୋର ଧନ୍ୟବାଦ। ଏବଂ ଆଜି ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କ ନିମନ୍ତେ ଆଉ ଗୋଟେ ନୂଆ ବାକ୍ୟ ନେଇକି ଆସିଛି। ଆଉ ତାହା ଆପଣମାନେ ବାରମ୍ବାର ଶୁଣିଛନ୍ତି, ତଥାପି ମୁଁ ଆପଣମାନଙ୍କୁ ମନେ ପକାଇବା ପାଇଁ ଏ ବାକ୍ୟଟିଏ କହିବାକୁ ଇଚ୍ଛା କରିଛି। ଦୟାକରି ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଏ ବାକ୍ୟ ଶୁଣି ଆଶୀର୍ବାଦ ପାଇବେ, ଯଦ୍ୱାରା ପରମେଶ୍ୱର ଆପଣମାନଙ୍କୁ ମଧ୍ୟ ଆଶୀର୍ବାଦ କରିବେ। ସେଥିପାଇଁ ପ୍ରିୟ ଶ୍ରୋତା ବନ୍ଧୁଗଣ ଧ୍ୟାନର ସହିତ ଏ ବାକ୍ୟକୁ ଶୁଣନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ। ଆଜିର ଚିନ୍ତାର ବିଷୟ ହେଲା ପରମେଶ୍ୱରଙ୍କର ଆଶୀର୍ବାଦର ଅର୍ଥ କଣ? ପରମେଶ୍ୱର ଆମକୁ ଆଶୀର୍ବାଦ କରିଥାନ୍ତି, ହେଲେ କୋଉ ପ୍ରକାର ଆଶୀର୍ବାଦ କରିଥାନ୍ତି, କେମିତି ଆଶୀର୍ବାଦ କରିଛନ୍ତି, ସେ ବିଷୟରେ ଆଜି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଦୟାକରି ସମସ୍ତେ ଧ୍ୟାନର ସହିତ ଶୁଣନ୍ତୁ। ଅଳ୍ପ ସମୟ ମୁଁ ଆପଣମାନଙ୍କର ନେବି। ଅଳ୍ପ ସମୟ ମଧ୍ୟରେ ଆମେ ଅଳ୍ପ ବିଷୟ ଚିନ୍ତା କରିବା ଏବଂ ଅଳ୍ପ ବିଷୟ ଜାଣିବାକୁ ପାଇବା। ପ୍ରିୟ ଶ୍ରୋତା ବନ୍ଧୁ, ଅନେକ ଲୋକଙ୍କ ମୁଖରୁ ଆମେ ଶୁଣିଥାଉ ଯେ ପରମେଶ୍ୱରଙ୍କର ଆଶୀର୍ବାଦରୁ ମୁଁ ଏଇଟା କରିଛି ବା ସେଇଟା କରିଛି, ବା ପରମେଶ୍ୱରଙ୍କର ଆଶୀର୍ବାଦରୁ ମୁଁ ଏହା ପାଇଛି ବା ସେହା ପାଇଛି, ବା ପରମେଶ୍ୱରଙ୍କର ଆଶୀର୍ବାଦରୁ ମୁଁ ଏଇଟା କରିବି ବା ସେଇଟା କରିବି ବୋଲି ଅନେକ କହିଥାନ୍ତି। ହେଲେ ଆଶୀର୍ବାଦ କହିଲେ ଆମେ କଣ ବୁଝୁଛୁ? ଆଉ କୋଉ ପ୍ରକାର ଆଶୀର୍ବାଦ ପରମେଶ୍ୱରଙ୍କ ଠାରୁ ଆମେ ପାଇଥାଉ, ସେ ବିଷୟରେ ଆଜି ଆମେ ଅଳ୍ପ ସମୟ ଚିନ୍ତା କରିବା। ଆମେ ପଢିବା ହିତୋପଦେଶ 10:22। ଆଉ ମୁଁ ପଢି ଦଉଛି, ଦୟାକରି ଆପଣମାନେ ଧ୍ୟାନର ସହିତ ଶୁଣିବା ହେଉନ୍ତୁ। ସଦାପ୍ରଭୁଙ୍କ ଆଶୀର୍ବାଦ ଧନବାନ କରେ, ପୁଣି ସେ ତାହାଙ୍କ ସଙ୍ଗରେ ଦୁଃଖ ଯୋଗ କରନ୍ତି ନାହିଁ। ଦୟାକରି ଧ୍ୟାନର ସହିତ ଶୁଣନ୍ତୁ ମୋର ପ୍ରିୟମାନେ। ଏଠାରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ପରମେଶ୍ୱର ଯାହାଙ୍କୁ ଆଶୀର୍ବାଦ କରନ୍ତି ତାହାଙ୍କୁ ଧନବାନ କରିଦିଅନ୍ତି, ଅର୍ଥାତ୍ ସେମାନଙ୍କର ସମସ୍ତ ପ୍ରକାର ଆବଶ୍ୟକକୁ ପରମେଶ୍ୱର ପୂର୍ଣ୍ଣ କରିଥାନ୍ତି। ଆଉ ତାହା ବର୍ତ୍ତମାନର ହିସାବରେ ଧନ ସମ୍ପତ୍ତିକୁ ବୁଝାଏ। ଅର୍ଥାତ୍ ପରମେଶ୍ୱର ଯାହାଙ୍କୁ ଆଶୀର୍ବାଦ କରନ୍ତି ତାହାଙ୍କୁ ଧନବାନ କରିଦେଇଥାନ୍ତି।
କିନ୍ତୁ ତଳ ପଦରେ ଯାହା ଲେଖା ଅଛି ତଦ୍ରୂପ ସେ ତାହା ସଙ୍ଗରେ ଦୁଃଖ ଯୋଗ କରନ୍ତି ନାହିଁ। କିନ୍ତୁ ବର୍ତ୍ତମାନର ସମୟରେ ଅନେକ ଖ୍ରୀଷ୍ଟ ବିଶ୍ୱାସୀ ମାନେ ଧନ ଉପାର୍ଜନ କରିବା ପାଇଁ ବିଭିନ୍ନ ମନ୍ଦ ରାସ୍ତାକୁ ଆପଣାଇଥାନ୍ତି, ଆଉ ଅନେକ ଧନ ସମ୍ପତ୍ତି ଉପାର୍ଜନ ମଧ୍ୟ କରିଥାନ୍ତି। କିନ୍ତୁ ମନ୍ଦ ରାସ୍ତାରେ ଯାଇ ଅନେକ ଧନ ସମ୍ପତ୍ତି ଉପାର୍ଜନ କରୁଛନ୍ତି ସତ, କିନ୍ତୁ ସେମାନଙ୍କ ପାଖରେ ଶାନ୍ତି ଆଉ ଆନନ୍ଦ ନଥାଏ। କାରଣ ସେହି ଧନ ସମ୍ପତ୍ତିରେ ଦୁଃଖ ବା ସମସ୍ୟା ମିଶିକି ଆସିଥାଏ। କାରଣ ସେ ଧନ ସମ୍ପତ୍ତି ମନ୍ଦ କାର୍ଯ୍ୟରେ ଲିପ୍ତ ରହି ଉପାର୍ଜନ କରିଥିବା ସକାଶୁ ଦୁଃଖ ଆଉ ସମସ୍ୟା ମିଶିକି ଆସିଥାଏ। କିନ୍ତୁ ପରମେଶ୍ୱର ଯାହାଙ୍କୁ ଧନବାନ କରନ୍ତି ସେଠାରେ ଦୁଃଖ ରହେ ନାହିଁ। ତଥାପି ସେମାନେ କହିଥାନ୍ତି ଯେ ପରମେଶ୍ୱରଙ୍କ ଦୟାରୁ ବା ପରମେଶ୍ୱରଙ୍କର ଆଶୀର୍ବାଦରୁ ଏହି ଧନ ସମ୍ପତ୍ତି ମୁଁ ପାଇଛି ବୋଲି। କିନ୍ତୁ ମନେ ରଖନ୍ତୁ ମୋର ପ୍ରିୟମାନେ, ପରମେଶ୍ୱରଙ୍କ ଆଶୀର୍ବାଦ କେବଳ ଧନବାନ କରିଦେଇଥାଏ, ଆଉ ତା ସଙ୍ଗରେ ସେ କେବେ ଦୁଃଖ ଯୋଗ କରନ୍ତି ନାହିଁ। ପରମେଶ୍ୱର ପୃଥିବୀରେ ସର୍ବପ୍ରଥମେ ଆଦମ ଆଉ ହବାଙ୍କୁ ମଧ୍ୟ ଆଶୀର୍ବାଦ କରିଥିଲେ, ଆଉ ସେମାନଙ୍କୁ କି ପ୍ରକାର ଆଶୀର୍ବାଦ କରିଥିଲେ ତାହା ବାଇବେଲରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ଆମେ ଯଦି ପଢିବା ଆଦି ପୁସ୍ତକ ତାର 1:28, ଆଉ ମୁଁ ତାହା ପଢି ଦଉଛି, ଦୟାକରି ଆପଣ ମାନେ ଧ୍ୟାନର ସହିତ ଶୁଣନ୍ତୁ। ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ, ପୁଣି ପରମେଶ୍ୱର ସେମାନଙ୍କୁ କହିଲେ, ପ୍ରଜାବନ୍ତ ଓ ବହୁବଂଶ ହୁଅ, ପୁଣି ପୃଥିବୀକି ପରିପୂର୍ଣ୍ଣ କରି ବଶୀଭୂତ କର, ଆଉ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ଭୂଚର ଉରଗାମୀ ଜନ୍ତୁଗଣ ଉପରେ କର୍ତ୍ତୃତ୍ୱ କର। ପ୍ରଜାବନ୍ତ ଓ ବହୁବଂଶ ହୁଅ, ପୁଣି ପୃଥିବୀକି ପରିପୂର୍ଣ୍ଣ କରି ବଶୀଭୂତ କର ବୋଲି ଆଦମ ଓ ହବାଙ୍କୁ ପରମେଶ୍ୱର ଆଶୀର୍ବାଦ କରିଥିଲେ ବୋଲି ଏଠାରେ ବାଇବେଲ ପ୍ରକାଶ କରେ। କିନ୍ତୁ ଏଠାରେ କୌଣସି ଧନ ସମ୍ପତ୍ତି ବିଷୟରେ ଉଲ୍ଲେଖ କରାଯାଇ ନାହିଁ। କିନ୍ତୁ ବର୍ତ୍ତମାନର ମଣ୍ଡଳୀ ମାନଙ୍କରେ ଏମିତି ବିଶ୍ୱାସୀ ମାନେ ଅଛନ୍ତି ଯେ ସେମାନେ ବିଭିନ୍ନ ପ୍ରକାର ମନ୍ଦ କାର୍ଯ୍ୟ କରି ଧନ ସମ୍ପତ୍ତି ଉପାର୍ଜନ କରିଥାନ୍ତି, ଆଉ କହିଥାନ୍ତି ଯେ ପରମେଶ୍ୱରଙ୍କର ଆଶୀର୍ବାଦରୁ ଏ ଧନ ସମ୍ପତ୍ତି ପାଇଛି ବୋଲି। ଆଉ ଏହା ବି ସତ, ହଁ, ଅନେକ ଲୋକ ପରମେଶ୍ୱରଙ୍କର ଆଶୀର୍ବାଦରୁ ଧନବାନ ହେଇଥାନ୍ତି। ସେଥିପାଇଁ ସଦାପ୍ରଭୁଙ୍କ ଆଶୀର୍ବାଦ ଧନବାନ କର ବୋଲି ହିତ 10:22 ଲେଖା ଅଛି। କିନ୍ତୁ ସଦାପ୍ରଭୁ ପରମେଶ୍ୱରଙ୍କ ଠାରୁ ଯେଉଁ ଧନ ସମ୍ପତ୍ତି ଆସିଥାଏ ସେଠାରେ କୌଣସି ସମସ୍ୟା ରହେ ନାହିଁ। ଅର୍ଥାତ୍ ପରମେଶ୍ୱରଙ୍କର ଆଶୀର୍ବାଦରୁ ଯେଉଁ ପରିବାର ଧନବାନ ହୁଏ ସେ ପରିବାରରେ ଦୁଃଖ, କଷ୍ଟ ବା ଅସୁସ୍ଥତା ଏ ପ୍ରକାର କୌଣସି ସମସ୍ୟା ରହେ ନାହିଁ। ଏଣୁ ମୋର ପ୍ରିୟ ଭାଇ ଓ ଭଉଣୀ ମାନେ, ପ୍ରକୃତରେ ଯଦି ଆମେ ପରମେଶ୍ୱରଙ୍କର ଆଶୀର୍ବାଦ ଚାହୁଁ, ତେବେ ଆମେ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲିବାକୁ ହେବ। ଆଉ କେବଳ ଅନେକ ବିଷୟ ରହିଛି, ସେ ସବୁ କରିବା ଦ୍ୱାରା ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ। ଆଉ ଆମମାନେ କଣ କଣ କରିବାକୁ ହେବ ତାହା ଆମେ ଯଦି ଦ୍ୱିତୀୟ ବିବରଣ ତାର 15:4, 5 ଆଉ 6 ଯଦି ପଢିବା, ତେବେ ସେଠାରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ଦୟାକରି ମୁଁ ପଢି ଦଉଛି, ଆପଣ ମାନେ ଧ୍ୟାନର ସହିତ ଶୁଣନ୍ତୁ। ତଥାପି ତୁମ୍ଭ ମଧ୍ୟରେ କେହି ଦରିଦ୍ର ହେବେ ନାହିଁ, କାରଣ ଆଜି ମୁଁ ତୁମକୁ ସମସ୍ତ ଆଜ୍ଞା ପାଳିବାକୁ ଆଦେଶ ଦେଉଛି। ଯେବେ ତୁମେ କେବଳ ସଦାପ୍ରଭୁ ତୁମ ପରମେଶ୍ୱରଙ୍କର ରବ ଯତ୍ନପୂର୍ବକ ଶୁଣିବ, ତେବେ ସଦାପ୍ରଭୁ ତୁମ ପରମେଶ୍ୱର ଅଧିକାର କରିବା ପାଇଁ ତୁମକୁ ଯେଉଁ ଦେଶ ଦେଇଅଛନ୍ତି ସେଠାରେ ସେ ନିଶ୍ଚୟ ତୁମକୁ ଆଶୀର୍ବାଦ କରିବେ। ପୁଣି ତୁମେ ଅନେକ ଗୋଷ୍ଠୀୟ ଲୋକମାନଙ୍କୁ ଋଣ ଦେବ, ମାତ୍ର ତୁମେ ଋଣ କରିବ ନାହିଁ। ଆଉ ତୁମେ ଅନେକ ଗୋଷ୍ଠୀୟ ଲୋକମାନଙ୍କ ଉପରେ କର୍ତ୍ତୃତ୍ୱ କରିବ, ମାତ୍ର ସେମାନେ ତୁମ୍ଭ ଉପରେ କର୍ତ୍ତୃତ୍ୱ କରିବେ ନାହିଁ। କାରଣ ସଦାପ୍ରଭୁ ତୁମ ପରମେଶ୍ୱର ତୁମ୍ଭ ପ୍ରତି ଆପଣା ପ୍ରତିଜ୍ଞା ଅନୁସାରେ ତୁମକୁ ଆଶୀର୍ବାଦ କରିବେ। ଦେଖନ୍ତୁ, 4 ପଦରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ
ପରମେଶ୍ୱରଙ୍କର ରବକୁ ଯତ୍ନପୂର୍ବକ ଶୁଣିବାକୁ ପଡିବ। ଆଉ ବିଶ୍ୱାସ ଶ୍ରବଣରୁ ଜାତ ବୋଲି ରୋମୀ 10:17 ବାଇବେଲ ପ୍ରକାଶ କରେ। ଏଣୁ ପରମେଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇବାକୁ ହେଲେ ପରମେଶ୍ୱରଙ୍କର ବାକ୍ୟକୁ ଧ୍ୟାନର ସହିତ ଶୁଣିବାକୁ ହେବ। ଆଉ ସେ ବାକ୍ୟର କର୍ମକାରୀ ମଧ୍ୟ ହବାକୁ ପଡିବ। ପରମେଶ୍ୱରଙ୍କ ଠାରେ ଆଉ କଣ କଲେ ଆଶୀର୍ବାଦ ମିଳିବ ତାହା ଆମେ ଯଦି ଆଉ ଗୋଟେ ପଦ ପଢିବା, ଗୀତ 115:13, ଦୟାକରି ମୁଁ ପଢି ଦଉଛି, ଆପଣ ମାନେ ଧ୍ୟାନର ସହିତ ଶୁଣନ୍ତୁ। ସେ ସଦାପ୍ରଭୁଙ୍କ ଭୟକାରୀ, ସାନ ଓ ବଡ଼ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଦେଖନ୍ତୁ, ଏଠାରେ ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ପରମେଶ୍ୱରଙ୍କର ଭୟକାରୀ, ସାନ ହେଉ କିମ୍ବା ବଡ଼ ହେଉ, ସମସ୍ତଙ୍କୁ ଆଶୀର୍ବାଦ କରିବେ ବୋଲି ଏଠାରେ ବାଇବେଲ ପ୍ରକାଶ କରେ। ଏଣୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ସମସ୍ତେ ପରମେଶ୍ୱରଙ୍କୁ ଭୟ କରି ନିଜ ନିଜ ଜୀବନକୁ ଅତିବାହିତ କରିବା ଆବଶ୍ୟକ ଅଟେ। ଆଉ କଣ କଲେ ପରମେଶ୍ୱର ଆଶୀର୍ବାଦ ପାଇପାରିବା ବା ପରମେଶ୍ୱରଙ୍କ ଠାରୁ ଆଶୀର୍ବାଦ ଆମେ ପାଇପାରିବା, ତାହା ଆମେ ଯଦି ପଢିବା ଯାତ୍ରା ପୁସ୍ତକ ତାର 23 ଅଧ୍ୟାୟର 25 ପଦ। ମୁଁ ପଢି ଦଉଛି, ଆପଣ ମାନେ ଦୟାକରି ଧ୍ୟାନର ସହିତ ଶୁଣନ୍ତୁ। ତୁମ୍ଭେମାନେ ଆପଣମାନଙ୍କ ସଦାପ୍ରଭୁ ପରମେଶ୍ୱରଙ୍କର ସେବା କରିବ, ତହିଁରେ ସେ ତୁମମାନଙ୍କୁ ଅନ୍ନ ଜଳରେ ଆଶୀର୍ବାଦ କରିବେ। ପୁଣି ଆମ୍ଭେ ତୁମ୍ଭ ମଧ୍ୟରୁ ରୋଗ ଦୂର କରିବା। ଦେଖନ୍ତୁ, ଏଠାରେ ପ୍ରକାଶ କରାଯାଇଛି ପରମେଶ୍ୱରଙ୍କର ସେବା କରିବା ଦ୍ୱାରା ଆମେ ଆଶୀର୍ବାଦ ପାଇପାରିବା ବୋଲି ଉଲ୍ଲେଖ କରାଯାଇଛି। ହେଲେ ସେବା କରିବାର ଅର୍ଥ କଣ? ସେବା କରିବାର ଅର୍ଥ ହେଲା ପରମେଶ୍ୱରଙ୍କର ସ୍ତୁତି ବନ୍ଦନା କରିବା। ସବୁ ସମୟରେ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା ହିଁ ସେବା ଓ ଆରାଧନାକୁ ବୁଝାଏ। ଆଉ ଏଇ ସବୁ କରିବା ଦ୍ୱାରା ପରମେଶ୍ୱର ଆମମାନଙ୍କର ଅନ୍ନ ଜଳରେ ଆଶୀର୍ବାଦ କରିବେ। ଏଣୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପରମେଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇବାକୁ ଚେଷ୍ଟା କରନ୍ତୁ, କାରଣ ତାଙ୍କର ଆଶୀର୍ବାଦ କେବେ ଶେଷ ହୁଏ ନାହିଁ। ଆଉ ଯଦି ଆମେ ବିଭିନ୍ନ ପ୍ରକାର ମନ୍ଦ କାର୍ଯ୍ୟ କରି ଧନ ଉପାର୍ଜନ କରିବା, ତେବେ ଆମର କୌଣସି ଲାଭ ନାହିଁ, କାରଣ ପରମେଶ୍ୱରଙ୍କର ଆଶୀର୍ବାଦ ହିଁ ଆମମାନଙ୍କୁ ଧନବାନ କରିଥାଏ। ଆଉ ସେଇ ଧନ ଅନନ୍ତ କାଳ ସ୍ଥାୟୀ ଅଟେ। ଆମେନ୍। ପ୍ରଭୁ ଏ ଅଳ୍ପ ବାକ୍ୟରୁ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ମୋର ନମସ୍କାର।